ସାଙ୍ଗମାନେ, କେହି ଜଣେ ବହୁତ ଭଲ କଥା କହିଥିଲେ, ଡରଠୁ ବଡ଼ କିଛି ଭାଇରସ୍ ନାହିଁ ଆଉ ସାହସଠୁ ବଡ଼ କିଛି ଭ୍ୟାକ୍ସିନ୍ ନାହିଁ। ଆଉ ସାଙ୍ଗମାନେ, ଭାଙ୍ଗିବା ଜିନିଷ ସବୁବେଳେ ହଇରାଣ କରେ, ଯେମିତି ହୃଦୟ, ନିଦ, ଭରସା ଆଉ କାହାଠୁ ରଖିଥିବା ଅଧିକ ଆଶା। ଆଉ ସେହି ମଣିଷ ସବୁଠାରୁ ଶ୍ରେଷ୍ଠ ହୁଏ, ଯିଏ ଖରାପ ସମୟରେ ତଳକୁ ଖସେନି ଆଉ ଭଲ ସମୟରେ ଯିଏ ଉପରକୁ ଡିଆଁ ମାରେନି। ଆଉ ସାଙ୍ଗମାନେ, ପ୍ରକୃତିରେ କେବଳ ଦୁଇଟି ରାସ୍ତା ଦେଇଛି, ହୁଏତ ଦେଇକି ଯାଅ, ନହେଲେ ଛାଡ଼ିକି ଯାଅ। ସାଥିରେ ନେବାର କୌଣସି ବ୍ୟବସ୍ଥା ନାହିଁ। ଏଇଥିପାଇଁ ସବୁବେଳେ ଖୁସି ହୁଅ। ଅନ୍ୟକୁ ଖରାପ ରାସ୍ତାରେ ଯିବାର ଦେଖିକି ଆଉ ଖରାପ ରାସ୍ତାରେ ଯାଇକି ଶୀଘ୍ର ସଫଳ ହେବାର ଦେଖିକି ଯେଉଁ ବ୍ୟକ୍ତି ନିଜର ଠିକ୍ ରାସ୍ତାରେ ଯିବା ଛାଡ଼େନି, ଶେଷରେ ସେହି ଲୋକ ହିଁ ସଫଳ ହୁଏ। ଆଉ ଯାହା ବଦଳେଇ ହେବ, ତାକୁ ବଦଳାଅ। ଯାହାକୁ ବଦଳେଇ ହେବନି, ତାକୁ ମାନିଯାଅ। ଆଉ ଯାହାକୁ ମାନି ହେବନି, ତାଠୁ ଦୂରେଇ ଯାଅ, କିନ୍ତୁ ନିଜକୁ ଖୁସିରେ ରଖ। ଆଉ କିଏ ଜଣେ ବହୁତ ଭଲ କଥା କହିଥିଲେ, ଦେବା ଆରମ୍ଭ କରିଦେବ ତ ଆସିବା ଆରମ୍ଭ ହେଇଯିବ, ଇଜ୍ଜତ ବି ଆଉ ସମ୍ପତ୍ତି ବି। ସବୁଦିନ ପରିଶ୍ରମ କର। କ'ଣ ପାଇଁ ନା ଲୋକ ସାଥ ଦିଅନ୍ତୁ ବା ନ ଦିଅନ୍ତୁ, କିନ୍ତୁ ତମର ଶରୀର ମରିବା ପର୍ଯ୍ୟନ୍ତ ସାଥ ଦେବ। ଆଉ ଜୀବନରେ ଆପଣ ଯେତେ କମ୍ କହିବେ, ଆପଣଙ୍କୁ ଲୋକ ସେତେ ଶୁଣିବେ। ଅହଙ୍କାର ତାକୁ ହୁଏ, ଯାହାକୁ ବିନା କଷ୍ଟରେ ସବୁ କିଛି ମିଳିଯାଏ। ଯିଏ ନିଜ କଷ୍ଟରେ ପାଇଥାଏ, ସେ ଅନ୍ୟର କଷ୍ଟକୁ ମଧ୍ୟ ଚିନ୍ତା କରେ। ଆଉ ମୋମବତୀକୁ ବି ଶେଷରେ ଜଣାପଡ଼େ ଯେ ତାକୁ ସେହି ସୂତା ହିଁ ଶେଷ କଲା, ଯାହାକୁ ସେ ତା ଦେହରେ ଲୁଚେଇକି ରଖିଛି। ଆଉ ସାଙ୍ଗମାନେ, ଏକା ଚାଲୁଥିବା ଲୋକ କେବେ ବି ଗର୍ବ କରନ୍ତିନି। ସବୁ କାମରେ ଏକା ହିଁ ବହୁତ ମନେ କରନ୍ତି। ଆଉ ଜୀବନଟା ହାଲକା ସେତେବେଳେ ଲାଗିବ, ଯେତେବେଳେ ଆଶା ପରକୁ କମ୍ କରିବ ଆଉ ଭରସା ନିଜକୁ ବେଶୀ କରିବ। ଆଉ ସାଙ୍ଗମାନେ, ବହୁତ ବୁଝିଲା ଭଳିଆ କଥା, 100 ଜାଗାରେ 1 ଫୁଟ ଗାତ ଖୋଳିଲେ ପାଣି ମିଳେନି, କେବଳ ଗୋଟିଏ ଜାଗାରେ 100 ଫୁଟ ଖୋଳିଲେ ପାଣି ମିଳେ। ଅର୍ଥାତ୍ ତମର ପରିଶ୍ରମକୁ 100 କାମରେ ନ ବାଣ୍ଟିକି ଗୋଟିଏ କାମରେ 100 କାମର ପରିଶ୍ରମକୁ ଲଗେଇ ଦିଅ, ତେବେ ଆପଣ ଜୀବନରେ ସଫଳ ହୋଇପାରିବେ। ଆଉ ଜୀବନର ମଜା ନିଜ ଉପାୟରେ ନେବା ଦରକାର। ଲୋକଙ୍କୁ ଖୁସି କରିବା ଆଶାରେ ତ ସିଂହକୁ ମଧ୍ୟ ସର୍କସରେ ନାଚିବା ପାଇଁ ପଡ଼ିଥାଏ। ଆଉ ଯିଏ ଆପଣଙ୍କୁ ରାଗନ୍ତି, ତାଙ୍କୁ ଘୃଣା କରନ୍ତୁ ନାହିଁ। କ'ଣ ପାଇଁ ନା ସେମାନେ ସେହି ଲୋକମାନେ, ଯେଉଁମାନେ କି ମାନି ନେଇଛନ୍ତି କି ତମେ ତାଙ୍କଠୁ ବହୁତ ଭଲ। ଆଉ କେତେ ଅଜବ କି ଯେ କାଲି ପର୍ଯ୍ୟନ୍ତ ପଇସାର ପବନ ଥିଲା, କିନ୍ତୁ ଆଜି ପବନର ପଇସା। ଏଇଥିପାଇଁ ନିଜ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ। ଆଉ ସବୁବେଳେ ମନେ ରଖିବ, ଜିଭ କେବେ ଖସିଯାଏନି। ମନରେ ଯାହା ଚାଲୁଥାଏ, ତାହା ହିଁ ମୁହଁରୁ ବାହାରିଥାଏ। ଆଉ ସାଙ୍ଗମାନେ, ଧନୀର କୌଣସି ମୂଲ୍ୟ ନାହିଁ। ମଣିଷର କର୍ମ ହିଁ ତାକୁ ବଡ଼ କରିଦିଏ। ଆଉ ଚନ୍ଦ୍ର ଏବଂ ମଙ୍ଗଳରେ ଜୀବନ ଖୋଜୁଥିବା ଲୋକ ଆଜି ପୃଥିବୀରେ ନିଜର ଜୀବନକୁ ବଞ୍ଚେଇବାରେ ଲାଗିଛି। ଆଉ ଦୁନିଆରେ କୁହାଯାଉଥିବା ସବୁ କଥା ମଧ୍ୟରୁ ସବୁଠାରୁ ମିଠା କଥା ଅର୍ଥର ହୁଏ। ଲକ୍ଷ୍ୟସ୍ଥଳରୁ ହଟେଇ ଦିଅନ୍ତି କିଛି ଲୋକ। ଏଣୁ ସମସ୍ତଙ୍କୁ ବାଟ ପଚାରିବା ଠିକ୍ ନୁହେଁ। ଆଉ ଲୋକମାନଙ୍କର କାମରେ ଆସୁଥାଉ। କ'ଣ ପାଇଁ ନା ପ୍ରକୃତିର ଗୋଟେ ନିୟମ ଅଛି କି ଯୋଉ କୂଅରୁ ଲୋକ ପାଣି ପିଅନ୍ତି, ସେ କୂଅ କେବେ ଶୁଖେନି। ଆଉ ଶେଷରେ ଏତିକି କହିବା ପାଇଁ ଚାହୁଁଛି, ଦରକାରଠୁ ବେଶୀ ଆରାମ ଆଉ ହକ୍ଠୁ ବେଶୀ ଭଲ ପାଇବା ମଣିଷକୁ ଅସଫଳ ତିଆରି କରିଦିଏ। ତ ସାଙ୍ଗମାନେ, ମୋର ଆଶା ଆପଣଙ୍କୁ ଆଜିର ଭିଡ଼ିଓ ନିହାତି ଭଲ ଲାଗିଥିବ। ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ନିହାତି ଜଣେଇବେ। ଆଉ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ମୁଁ ଏ ଭିଡ଼ିଓରେ ଭାବିଛି 100 ଲାଇକ୍। ମୁଁ ଭାବୁଛି ମୋର ଟାର୍ଗେଟକୁ ଆପଣ ପୂରଣ କରିଦେବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।